ओम काली काली महाकाली कालिके करुणामयी सदानंद करे देवी भद्रकाली नमस्तुते। दीपावली ଏହି ଶୁଭ ଅବସରରେ ସମସ୍ତଙ୍କୁ ଅନେକ ଅଭିନନ୍ଦନ। ଦୀପାବଳିର ପୂଜା ବିଧାନ କିପରି ହେବ, ପ୍ରଥମେ ଆମେ ବୁଝିବା କି ଦୀପାବଳିର ମହାତ୍ମ୍ୟ କ'ଣ, କାହିଁକି ଆମେ ଦୀପାବଳି ପାଳନ କରାଯାଏ। ଦୀପାବଳି ଏବଂ ଦଶହରା ଏହା ସତ୍ୟ ଯୁଗରୁ ଚାଲି ଆସିଅଛି। ରାମଚନ୍ଦ୍ର ଏହାକୁ ତ୍ରେତୟା ଯୁଗରେ ଏବଂ କୃଷ୍ଣ ବି ଦ୍ୱାପର ଯୁଗରେ ଏହାର ବର୍ଣ୍ଣନା ମିଳେ। ତ ଯେତେବେଳେ ସତ୍ୟ ଯୁଗରେ ମହିଷାସୁର, ଚଣ୍ଡମୁଣ୍ଡ, ମଧୁକୈଟବ ଏମାନଙ୍କର ବଧ ହୋଇସାରିଲା, ଆଶ୍ୱିନ ମାସ ଦଶମୀ ତିଥିରେ ସର୍ବ ରାକ୍ଷସ ପ୍ରଧାନ ବା ରାକ୍ଷସ ରାଜ ଶୁମ୍ଭ ନିଶୁମ୍ଭଙ୍କର ବଧ ହେଲା। ଏହାପରେ ଦେବୀ ଆଦ୍ୟାଶକ୍ତି ତାଙ୍କ ପୁରକୁ ଚାଲିଗଲେ, କିନ୍ତୁ ଅନ୍ୟାନ୍ୟ ଯେଉଁ ରାକ୍ଷସ ମାନେ ରହିଲେ, ଦେବୀଙ୍କର ଅଙ୍ଗରୁ ନିଃସୃତ ହୋଇଥିବା ଅଷ୍ଟାଦଶ ଯୋଗିନୀ, ନବକୋଟି କାର୍ତ୍ତାୟନୀ ଏମାନେ ତାଙ୍କୁ ଭକ୍ଷଣ କରିବାକୁ ଲାଗିଲେ ଏବଂ ଏମାନଙ୍କର ବିସ୍ତୃତି ଚତୁର୍ଦିଗରେ ଥିଲା। ଚାରି ଦିଗକୁ ଏମାନେ ଭ୍ରମଣ କରୁଥିଲେ ଏବଂ ଯେଉଁଠି ରାକ୍ଷସ ଦେଖୁଥିଲେ ତାଙ୍କୁ ଭକ୍ଷଣ କରୁଥିଲେ। ଏବଂ ତାଙ୍କର ପ୍ରଧାନ ମୁଖ୍ୟ ଥିଲେ ମା କାଳୀ। ମା କାଳୀ ହେଲେ ଆଦ୍ୟାଶକ୍ତି ଅଷ୍ଟଭୁଜା ଦୁର୍ଗାଙ୍କର ଶରୀରରୁ ନିଃସୃତ କୈଶିକୀ ଶକ୍ତି। କୈଶିକୀ ଶକ୍ତିକୁ କାଳୀ ମଧ୍ୟ କୁହାଯାଏ, କୈଶିକୀ ମଧ୍ୟ କୁହାଯାଏ, କାଳରାତ୍ରି ମଧ୍ୟ କୁହାଯାଏ। ବର୍ଣ୍ଣ କଳା ହେଇଥିବାରୁ ଇଏ ତମଗୁଣ ସମ୍ପନ୍ନ ବା ତମଗୁଣ ପ୍ରାଧାନ୍ୟ ରହିଲା। ସୂର୍ଯ୍ୟ, ସୋମ ଏବଂ ଅଗ୍ନି ରୂପକ ତିନି ନେତ୍ର, ଚତୁର୍ଦିଶ ରୂପକ ଉନ୍ମୁକ୍ତ କେଶ, ଧର୍ମ ଅର୍ଥ କାମ ମୋକ୍ଷକୁ ପ୍ରଦାନ କରିପାରୁଥିବା ଚତୁର୍ବାହୁ ଏବଂ କଣ୍ଠରେ 108 ମୁଣ୍ଡମାଳା ମଣିଷର କାମ, କ୍ରୋଧ, ମଦ୍ୟ, ମାଶ୍ଚର୍ଯ୍ୟକୁ ହତ୍ୟା କରି ନିଜ ଚରଣ ତଳେ ରଖିବାର ସୂଚନା ଦିଏ। ତ ଏହି ମହାକାଳୀ ଶକ୍ତି ଚତୁର୍ଦିଗକୁ ଭ୍ରମଣ କରି ସେଠି ରାକ୍ଷସମାନଙ୍କୁ ପ୍ରତାଡ଼ିତ କରୁଥିଲେ ଏବଂ ଦେବତାମାନେ ମଧ୍ୟ ଏହାକୁ ଭୟ କରି କେହି ସେହି ଦେବୀମାନଙ୍କ ସମ୍ମୁଖକୁ ଯାଇପାରୁନଥିଲେ, ଯାହାଦ୍ୱାରା କି ସୃଷ୍ଟିର ରଚନାରେ ବା ସୃଷ୍ଟିର କ୍ରିୟାନୁକ୍ରିୟରେ ଅନେକ ବାଧା ଉତ୍ପନ୍ନ ହେଲା। ଏହାକୁ ନିବାରଣ କରିବା ପାଇଁ ସମସ୍ତେ ମହାଦେବଙ୍କ ଶରଣାପନ୍ନ ହେଲେ। କହିଲେ ଏହି ମହାନ ଶକ୍ତି ଗୁଡ଼ିକୁ ଯଦି ଶାନ୍ତ ନ କରାଯାଏ ତାହେଲେ ଏହା ସୃଷ୍ଟିର କ୍ରିୟାନୁକ୍ରିୟତାରେ ବାଧା ସୃଷ୍ଟି କରିବ। ମହାଦେବ ମଧ୍ୟ ଅନେକ ଚିନ୍ତା କରିସାରିଲା ପରେ, ଅନେକ ଭାବନା କରିସାରିଲା ପରେ ମା କାଳୀଙ୍କର ସମ୍ମୁଖିତ ହେଲେ ଏବଂ ସମ୍ମୁଖିତ ହେବା କ୍ଷଣି ସେ କାଳୀଙ୍କ ଚରଣ ତଳେ ଶୋଇପଡ଼ିଲେ ଏବଂ ମା କାଳୀଙ୍କର ଯେତେବେଳେ ତାଙ୍କର ବକ୍ଷ ଦେଶରେ, ଶିବଙ୍କର ବକ୍ଷ ଦେଶରେ ମା କାଳୀଙ୍କର ପଦାଘାତ ହେଲା, ମା କାଳୀଙ୍କୁ ଆତ୍ମଜ୍ଞାନ ହେଲା କି ପ୍ରକୃତରେ ମୁଁ ହେଲି ଉମା ଏବଂ ସଂସାରର ଜନନୀ, ସଂସାରକୁ ଭରଣ ପୋଷଣ କରିବା ମୋର କାର୍ଯ୍ୟ। ସେଠୁ କାଳୀଙ୍କର ଅତି ଉଗ୍ର ସ୍ୱଭାବ, ଅଷ୍ଟକାଳୀର ବର୍ଣ୍ଣନା ହୋଇଥିବା ରୁଦ୍ରକାଳୀ, ଦକ୍ଷିଣକାଳୀ, ଭୟକାଳୀ, ଜୟାକାଳୀ, ବିଜୟାକାଳୀ, ଏପରି ଅଷ୍ଟକାଳୀ ଯିଏକି ସଂସାରରେ ଯୁଦ୍ଧ ସଂହାରକୁ ସୂଚନା କରେ, ସେ କାଳୀ ରୂପର ଅନ୍ତ ହେଲା ଏବଂ ଶେଷରେ ମା ଶ୍ୟାମା କାଳୀ ରୂପରେ ଆବିର୍ଭୂତା ହେଲେ। ଶ୍ୟାମା କାଳୀ ହେଲେ ସମସ୍ତଙ୍କଠୁ ଶାନ୍ତ କାଳୀ, ଯେଉଁଟାକି କାଳୀଙ୍କୁ ଗୌରୀ ରୂପର ଅନୁଭୂତି ହୋଇଛି ଏବଂ ସଂସାରକୁ ପାଳନ କରିବା ପାଇଁ ତାଙ୍କର ଶ୍ୟାମାକାଳୀ ରୂପ ରହିଛି। ଶ୍ୟାମାକାଳୀ ରୂପରେ ଚତୁର ଆୟୁଧ ଥିଲା, ଖଡ଼ଗ, ମୁଣ୍ଡ, ଅଭୟ ଏବଂ ବର। ଦୁଇ ହାତରେ ଖଡ଼ଗ ମୁଣ୍ଡ ଧରିଥିଲା ବେଳେ ଆଉ ଦୁଇ ହାତରେ ସେ ଭକ୍ତମାନଙ୍କୁ ଅଭୟ ଦାନ ଏବଂ ବରଦାନ ମଧ୍ୟ ଦିଅନ୍ତି। ତ ଏହି ଶ୍ୟାମାକାଳୀ ରୂପଟି ଦୀପାବଳି ବା ଚତୁର୍ଦ୍ଦଶୀ, ଯାହାକୁ ଆମେ ନାରକ ଚତୁର୍ଦ୍ଦଶୀ ବା ଦାରୁଣ ଚତୁର୍ଦ୍ଦଶୀ କହୁ, ଦାରୁଣ ଚତୁର୍ଦ୍ଦଶୀର ମଧ୍ୟରାତ୍ରିରେ ହିଁ ଶ୍ୟାମାକାଳୀ ରୂପଟି ହୋଇଥିଲା। ସେଥିଲାଗି କାଳୀ ପୂଜାରେ ଦାରୁଣ ଚତୁର୍ଦ୍ଦଶୀର ମଧ୍ୟରାତ୍ରିରୁ ହିଁ ଶ୍ୟାମାକାଳୀଙ୍କ ଆରାଧନା କରାଯାଏ ଏବଂ ଗୃହସ୍ଥମାନେ ମଧ୍ୟ ଏହାକୁ କରିପାରିବେ, କାରଣ ଏହା କାଳୀଙ୍କର ଅତ୍ୟନ୍ତ ସୌମ୍ୟ
ମା କାଳୀଙ୍କର ରୂପ କାଳୀଙ୍କ ଭଳିଆ ଅଛି, କିନ୍ତୁ ଗୌରୀର ବୋଧ ହୋଇ ଆସିଅଛି ବା ସଂସାର ତ୍ରିଲୋକ ଜନନୀ ହେବାର ବୋଧ ସେ ପାଇସାରିଛନ୍ତି ଏବଂ ଏହି ଶ୍ୟାମାକାଳୀ ରୂପରେ ସେ ସଂସାରକୁ ପାଳନ କରନ୍ତି, ସଂସାର ଦୁଃଖକୁ ନିବାରଣ କରନ୍ତି। ଅସ୍ତ୍ରୀ ବିଜୟା ଶ୍ରୀ ଲକ୍ଷ୍ମୀ ଶ୍ୟାମା କାଳୀ ତୁ ସିଦ୍ଧିତା। ବିଜୟା ଲକ୍ଷ୍ମୀ ଯେଉଁ ଲକ୍ଷ୍ମୀକୁ ପୂଜା କରାଯାଏ, ଶ୍ୟାମାକାଳୀ ରୂପ ହିଁ ବିଜୟା ଲକ୍ଷ୍ମୀ। ଏହା ଯୋଗିନୀ ତନ୍ତ୍ରରେ କୁହାଯାଇଛି କି ଶ୍ୟାମାକାଳୀ ହିଁ ବିଜୟା ଲକ୍ଷ୍ମୀ ଏବଂ ବିଜୟା ଲକ୍ଷ୍ମୀ ହିଁ ଶ୍ୟାମାକାଳୀ। ତ ଅନେକ ସଂସ୍କୃତିରେ, ମୁଖ୍ୟତଃ ଆମର ବଙ୍ଗାଳୀ ସଂସ୍କୃତିରେ, ଗୁଜରାଟୀ ସଂସ୍କୃତିରେ ଦୀପାବଳିକୁ ଲକ୍ଷ୍ମୀ ପୂଜା ହିସାବରେ ବି ଗ୍ରହଣ କରାଯାଏ ଏବଂ ଶାସ୍ତ୍ର ମଧ୍ୟ ଏହାର ସମ୍ମତ ଦିଏ କି ଶ୍ୟାମାକାଳୀ ହିଁ ବିଜୟା ଲକ୍ଷ୍ମୀ ଏବଂ ବିଜୟା ଲକ୍ଷ୍ମୀ ଶ୍ୟାମାକାଳୀ। ସମ୍ପୂର୍ଣ୍ଣ ପ୍ରକ୍ରିୟାଟି ଆରମ୍ଭ ହୁଏ ତ୍ରୟୋଦଶୀରୁ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ଦୀପାବଳି। ଏହି ଦିନ ମାନଙ୍କରେ ଭକ୍ତ କ'ଣ କରେ ନା ନିଜର ସାକ୍ଷ୍ୟ ମୁତାବକ ହୋମ, ନୈବେଦ୍ୟ, ଜପ, ଯଜ୍ଞ, ତର୍ପଣ, ଦୀପଦାନ ଦ୍ୱାରା ମାଙ୍କୁ ଭିନ୍ନ ଭିନ୍ନ ମାର୍ଗରେ ସନ୍ତୁଷ୍ଟ କରିବାକୁ ଚାହାନ୍ତି। ଶ୍ୟାମାକାଳୀ ରୂପ ହୋଇସାରିଲା ପରେ, ସମ୍ପୂର୍ଣ୍ଣ ରାକ୍ଷସ ଶକ୍ତିକୁ ବିନାଶ କରିସାରିଲା ପରେ, ଦୀପାବଳି ଅମାବାସ୍ୟା ପରଠାରୁ ଦେବ ଦୀପାବଳି ପର୍ଯ୍ୟନ୍ତ ଦେବତାମାନେ ଗୋଟିଏ ମାସ ଧରି ମା ଶ୍ୟାମାକାଳୀଙ୍କୁ ପୂଜନ କରିଛନ୍ତି ଏବଂ ଅକ୍ଷୟ ଧନ ସମ୍ପତ୍ତି ସ୍ୱର୍ଗ ରୂପରେ ଆରୋହଣ କରୁ। ସ୍ୱର୍ଗ ରୂପର ଧନ, ସ୍ୱର୍ଗଲୋକର ଧନ କେବେ କ୍ଷୟ ନ ହେଉ, ଏହି ଆଶୀର୍ବାଦ ମଧ୍ୟ ଶ୍ୟାମାକାଳୀ ବା ବିଜୟା ଲକ୍ଷ୍ମୀ ଦେବତାମାନଙ୍କୁ ଦେଇଛନ୍ତି। ତ ଆମେ କେଉଁପରି ଭାବରେ କରିବା? ଆମ ଲୋକାଚାରରେ ଭିନ୍ନ ଭିନ୍ନ ଶାସ୍ତ୍ରରେ ଭିନ୍ନ ଭିନ୍ନ ବହିରେ ଭିନ୍ନ ଭିନ୍ନ ମତ ଅଛି। ମୋ ମତ ଅନୁସାରେ ଆମର ତ୍ରୟୋଦଶୀ ଦିନ ଠାରୁ ପୂଜା ଆରମ୍ଭ ହେବା ଉଚିତ। କ'ଣ କ'ଣ ପୂଜା କରିପାରିବା? ଯଦି ମେରୁଶ୍ରୀ ଯନ୍ତ୍ର ଥାଏ, ତାକୁ ପଞ୍ଚାମୃତରେ ଧୋଇ କୁଙ୍କୁମ ସିନ୍ଦୁର ଦ୍ୱାରା ଆଚ୍ଛାଦିତ କରି ଲାଲ ବର୍ଣ୍ଣ ପୁଷ୍ପରେ ଓମ୍ ଶ୍ରୀଂ ଶ୍ରୀୟୈ ନମଃ ଏହି ମନ୍ତ୍ରରେ, ଓମ୍ ଶ୍ରୀଂ ଶ୍ରୀୟୈ ନମଃ ଏହି ମନ୍ତ୍ରରେ ଅଭିମନ୍ତ୍ରିତ କରି ପୂଜା କରିବେ। ଦୀପଦାନରେ ମଧ୍ୟ ପ୍ରତ୍ୟେକ ଦୀପକୁ ଜଳାଇଲା ମାତ୍ରେ ଓମ୍ ଶ୍ରୀଂ ଶ୍ରୀୟୈ ନମଃ, ଓମ୍ ଶ୍ରୀଂ ଶ୍ରୀୟୈ ନମଃ, ଏହା ବିଜୟାଲକ୍ଷ୍ମୀ ମନ୍ତ୍ର, ଏହି ମନ୍ତ୍ରରେ ଦୀପଦାନ କରିବେ। ଅस्य ଶ୍ରୀ ବିଜୟାଲକ୍ଷ୍ମୀ ମନ୍ତ୍ରସ୍ୟ ନାରାୟଣ ଋଷି ଅନୁଷ୍ଠୁପ ଛନ୍ଦଃ ପରମାତ୍ମନେ ଶ୍ରୀ ଲକ୍ଷ୍ମୀ ଦେବତା ହ୍ରିଂ ବୀଜಂ ଶ୍ରୀଂ ଶକ୍ତି ହୁଁ କିଳକଂ ବିଜୟା ଲକ୍ଷ୍ମୀ ପ୍ରୀତ୍ୟାର୍ଥେ ଜପେ ବିନିଯୋଗ, ଏହିପରି ବିନିଯୋଗ କରିବେ। ଏବଂ ऐं ह्रीं श्री अंगुष्ठाभ्याम नमः, ऐं ह्रीं श्री तर्जनीभ्याम नमः, ऐं ह्रीं श्री मध्याभ्याम नमः, ऐं ह्रीं श्री अनामिकाभ्याम नमः, ऐं ह्रीं श्री कनिष्ठाभ्याम नमः, कदलोष्ठाभ्याम फटवस्त्र विनियोग करन्यास करिवे, शिविर हृदयाङ्गन्यास करिवे। परवर्ती मुहूर्त ऐं ह्रीं श्री श्रीयै नमः ଏହି ମନ୍ତ୍ରରେ ଆହୁତି ମଧ୍ୟ ଦେଇପାରିବେ, କିମ୍ବା ଓମ୍ ଶ୍ରୀଂ ଶ୍ରୀ ନମଃ ଏହି ମନ୍ତ୍ରରେ ଆହୁତି ମଧ୍ୟ ଦେଇପାରିବେ। ଆହୁତି ଦେବା ପାଇଁ ମନ୍ତ୍ର ହେଲା ଓମ୍ ଶ୍ରୀଂ ଶ୍ରୀयै ନମଃ ସ୍ୱାହା ଇଦಂ ମହାଲକ୍ଷ୍ମୀ ଦେବୀ, ଓମ୍ ଶ୍ରୀଂ ଶ୍ରୀयै ନମଃ ସ୍ୱାହା ଇଦಂ ମହାଲକ୍ଷ୍ମୀ ଦେବୀ ଏହି ମନ୍ତ୍ରରେ ଆହୁତି ମଧ୍ୟ ଦେଇପାରିବେ। ଆହୁତିକୁ ଆମ ମାର୍କେଟରେ ମିଳୁଥିବା ଘିଅ ନ ଆଣି ନିଜେ ଯେଉଁ ଘିଅ ବନାଉଛନ୍ତି, ପଛକେ 100 ଗ୍ରାମ ଘିଅ ହେଉ, 5 କିଲୋ ଘିଅ ସାରିବା ପାଇଁ କହୁନାହାନ୍ତି, ପ୍ରଥମେ 100 ଗ୍ରାମ ଘିଅ ହେଉ, କିନ୍ତୁ ଆମେ ଶୁଦ୍ଧ ଘିଅରେ ହବନ କରିବା ଉଚିତ। ହବନ ସାମଗ୍ରୀ ହିସାବରେ ପଦ୍ମପୁଷ୍କର, ଜବ, ଆମର ଅକ୍ଷତ, ରାଶି ଏବଂ ଯେ ସବୁ ଶୁଖିଲା ଫଳ, ଯାହାକୁ ପଞ୍ଚମେବା କୁହାଯାଏ, ଶୁଖିଲା ଫଳ, ଶୁଖିଲା ନଡ଼ିଆ, ଶୁଖିଲା କିସମିସ, ଶୁଖିଲା କାଜୁ, ଶୁଖିଲା ଖଜୁରୀ, ଶୁଖିଲା ଫଳକୁ ଆମେ ହବନ ସାମଗ୍ରୀ ନେଇପାରିବା। ମାର୍କେଟରେ ଯେଉଁ ହବନ ସାମଗ୍ରୀ ମିଳେ, ମୋ ହିସାବରେ ତାକୁ ପୂଜାରେ ବିନିଯୋଗ କରିବାଟା ଠିକ୍ ହେବ ନାହିଁ। ଯଦି ଆପଣ କିଛି ନ ମିଳୁଛି, ଆପଣ ରାଶି, ଚାଉଳ ଏବଂ ଗୁଡ଼ ମିଶେଇକି 100 ଆହୁତି ଦିଅନ୍ତୁ। କେବଳ ମନ୍ତ୍ରରେ ନ ଦେଇ ଗଣପତିଙ୍କୁ, ପ୍ରଥମେ ଗଣପତିକୁ, ପଞ୍ଚଦେବଙ୍କୁ, 10 ଦିଗପାଳ, ନବଗ୍ରହ ଏବଂ ଲକ୍ଷ୍ମୀଙ୍କ ନାଁରେ 108, ନାରାୟଣଙ୍କ ନାଁରେ 108 ଆହୁତି ଦିଅନ୍ତୁ। ତାପରେ ଅଗ୍ନି ଶାନ୍ତି ମନ୍ତ୍ର କରନ୍ତୁ। ତ ଏହିପରି ବିଧିରେ ଦୀପାବଳି କରନ୍ତୁ। ମୁଖ୍ୟତଃ ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଆଉ ଦୀପାବଳି। ଯଦି ଲକ୍ଷ୍ମୀ ମୂର୍ତ୍ତି ଥିବ, ରୂପାର ଲକ୍ଷ୍ମୀ ମୂର୍ତ୍ତି ଅତ୍ୟନ୍ତ ଶ୍ରେଷ୍ଠ।
कनक लक्ष्मी मूर्ति भी अत्यंत श्रेष्ठ। किछि न मिल पारे तंबार लक्ष्मी मूर्ति मध्य बहुत श्रेष्ठ फल प्रदान करे। ताड हूँ कंसार लक्ष्मी मूर्ति, पितल लक्ष्मी मूर्ति भी आपण पूजन करें, किंतु फाड़ लक्ष्मी मूर्ति न नहीं आपण निदा लक्ष्मी मूर्ति को आवाहन कर बसई पारे। जदि माटीर छोट लक्ष्मी मूर्ति मध्य मिले आपण ताको पूजा स्थान में रखी पूजा मध्य करें। या छड़ा आपण मेरु पृष्ठ श्रीजंत्र, कुर्मा पृष्ठ श्रीजंत्र, केवल श्रीजंत्र जहाँकि तंबारे लिखाई थी, पंचदशी जंत्र यहाँ विषा जंत्र मध्य कहते, विषा श्रीजंत्र मध्य कहती। पंचदशी जंत्र को कुंकुम लिखि पूजा करें, स्थापना करें। आपण जदि नवपत्रिका स्थापना करेंगे, दशहरा दिन ठारू नवपत्रिका स्थापना करेंगे, से नवपत्रिका मध्य देवी महालक्ष्मी के रूप में रखी आपण को मध्य पूजा करें। सबुठु बहुत इंपोर्टेंट जिनस होउची, आपण जदि दीपावली राति सारा जब मंत्र जप करती तापर दिन सकाळ पर्यंत, माने मु कहूची दारुण चतुर्दशी 12टारू जो दारुण चतुर्दशी लगे आप कैलेंडर पांजी देखी नियंतु, रविवार दिन संपूर्ण रात्रि आपण जदि मंत्र जप करें, मु कहबी आपणकर दुर्भाग्य कटी आपन शुभ फल प्राप्ति हम। दारुण चतुर्दशी माँ कालींकर श्यामा काली बेश, विजयालक्ष्मी बेश हो सारा सृष्टि लक्ष्मीमय हो। आप जहाँ भी मनस्कामना रखी ये पूजा को करेंगे, निश्चित आप मनस्कामना पूर्ण हम। धनार्थी लभ्यते धनम, पुत्रार्थी लभ्यते पुत्रम, जशार्थी लभ्यते जश, विद्यार्थी लभते विद्या। जे जो मनस्कामना करिवो सेहीपरि तार अनुरूप से फल पाइब। आपनकर दीपावली मंगलमय हो। नमस्कार।